ଓମ୍ କ୍ଲିଂ କୃଷ୍ଣାୟ ନମୋ ନମଃ। ରାଧେ ରାଧେ ଦୋସ୍ତ, ମୋର ଏହି ଭାଗବତ ଶୁଣୁଥିବା ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ମୁଁ ଆଜି ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 6 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଆମେ ଉପକ୍ରମଣିକା ବିଷୟରେ କିଛି ଶୁଣିବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଆପଣ ନିଜର ମତାମତ ଲେଖିଲେ ଆପଣଙ୍କର କୃଷ୍ଣଙ୍କ ପ୍ରତି କେତେ ଭଲ ପାଇବା ଅଛି ଜଣାପଡ଼ୁଛି। ମୋତେ ଏହି ଭାଗବତ ଗୀତା କୃଷ୍ଣଙ୍କ ପ୍ରତି ପଢ଼ିବାରେ ବହୁତ ଆଗ୍ରହ ଲାଗୁଛି। ଚାଲନ୍ତୁ ଏବେ ଆମେ ଉପକ୍ରମଣିକା ବିଷୟରେ କିଛି ଶୁଣିବା। ବ୍ରହ୍ମ ସଂହିତାରେ ଏହା ଗୋଲୋକ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଗୋଲୋକ ଏବ ନିବସତି ଅଖିଳାତ୍ମଭୂତଃ। ଭଗବାନ ତାଙ୍କର ପରମଧାମ ଗୋଲୋକ ବୃନ୍ଦାବନରେ ଶାଶ୍ୱତ ଭାବେ ରହନ୍ତି। ତଥାପି ଆମ୍ଭେମାନେ ଏ ପୃଥିବୀରୁ ଯାଇ ତାଙ୍କ ପାଖରେ ପହଞ୍ଚି ପାରିବା ଏବଂ ଭଗବାନ ତାଙ୍କର ପ୍ରକୃତ ରୂପ ସଚ୍ଚିଦାନନ୍ଦ ବିଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ଏଠାକୁ ଆସନ୍ତି। ଯେତେବେଳେ ସେ ଏହି ରୂପ ପ୍ରଦର୍ଶନ କରନ୍ତି, ସେତେବେଳେ ତାଙ୍କର ରୂପ ସମ୍ବନ୍ଧରେ କଳ୍ପନା କରିବାର ଅବକାଶ ଆମର ଆଉ କେଉଁଠି ରହିଲା? ସେ କିପରି, ସେ କିପରି ଦେଖାଯାଆନ୍ତି, ତାଙ୍କର ଆକାର ପ୍ରକାର କିପରି, ଏପରି ଅଯଥା ମାନସିକ କଳ୍ପନା କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ଏ ପ୍ରକାର ମାନସିକ କଳ୍ପନାକୁ ସ୍ଥାନ ନ ଦେବା ନିମିତ୍ତ ସେ ଏଠାରେ ଅବତରଣ କରନ୍ତି ଏବଂ ତାଙ୍କର ମୌଳିକ ଶ୍ୟାମସୁନ୍ଦର ରୂପକୁ ପ୍ରଦର୍ଶନ କରାନ୍ତି। ଦୁର୍ଭାଗ୍ୟବଶତଃ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରନ୍ତି, କାରଣ ସେ ଆମ୍ଭମାନଙ୍କ ଭଳି, ଅର୍ଥାତ୍ ଏକ ସାଧାରଣ ମାନବ ଭଳି ଆସନ୍ତି ଏବଂ ଆମ୍ଭମାନଙ୍କ ସହିତ ଖେଳାବୁଲା କରନ୍ତି। କିନ୍ତୁ ଏଥିଯୋଗୁଁ ଭଗବାନଙ୍କୁ ଆମରି ଭଳି ଜଣେ ବୋଲି ଭାବିବା ଉଚିତ ନୁହେଁ। ତାଙ୍କରି ଶକ୍ତି ଯୋଗୁଁ ସେ ତାଙ୍କର ପ୍ରକୃତ ରୂପରେ ଆମ ସମକ୍ଷରେ ପ୍ରକାଶିତ ହୁଅନ୍ତି ଏବଂ ତାଙ୍କର ଲୀଳା ପ୍ରଦର୍ଶନ କରାନ୍ତି। ସେ ଯେଉଁ ଲୀଳା ଏଠାରେ ପ୍ରଦର୍ଶନ କରାନ୍ତି, ତାହା ତାଙ୍କ ପରମଧାମ ଗୋଲୋକରେ ଶାଶ୍ୱତ ଭାବେ ପ୍ରଦର୍ଶିତ ହେଉଥିବା ଲୀଳାର ଅନୁରୂପ ଅଟେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 6 ଶୁଣିବା। ଶ୍ଲୋକ 6। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯବାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଏହାର ଅନୁବାଦ, ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁଗୁଡ଼ିକୁ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ। ତାକୁ ମିଥ୍ୟାଚାରୀ ବା ଛଳନାଚାରୀ ବୋଲି କୁହାଯାଏ। ଏହାର ଭାବାର୍ଥ, ଅନେକ ଏପରି ଛଳନାକାରୀ ଅଛନ୍ତି ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରିବାକୁ ମନା କରନ୍ତି। ସେମାନେ ଲୋକ ଦେଖାଣିଆ ଢଙ୍ଗରେ ଧ୍ୟାନ କରନ୍ତି, କିନ୍ତୁ ମନେ ମନେ ଇନ୍ଦ୍ରିୟ ସୁଖ କାମନା କରୁଥାନ୍ତି। ଏ ଛଳନାକାରୀମାନେ ସାଧାରଣ ଲୋକଙ୍କୁ ଠକିବା ପାଇଁ କିଛି ଶୁଷ୍କ ଦର୍ଶନ ମଧ୍ୟ ବାଢ଼ନ୍ତି, କିନ୍ତୁ ଏ ଶ୍ଲୋକ ଅନୁଯାୟୀ ଏମାନେ ବିଶିଷ୍ଟ ଠକ ଅଟନ୍ତି। ଇନ୍ଦ୍ରିୟ ସୁଖ ପାଇବା ପାଇଁ ବ୍ୟକ୍ତି ସମାଜରେ ଯେକୌଣସି ଏକ ବର୍ଣ୍ଣ ବିଭାଗରେ କର୍ମ କରିପାରେ, କିନ୍ତୁ ସେ ଯଦି ନିର୍ଦ୍ଦିଷ୍ଟ କର୍ମର ନୀତି ନିୟମ ଆଦି ପାଳନ କରେ, ତାହାହେଲେ ସେ ତା'ର ସ୍ଥିତିକୁ ବିଶୁଦ୍ଧ କରିବା ମାର୍ଗରେ ଅଗ୍ରଗତି କରିପାରେ, କିନ୍ତୁ ସେ ନିଜକୁ ଯୋଗୀ ବୋଲି ବାହାରକୁ ଦେଖାଇ ହୁଏ, କିନ୍ତୁ ମନ ମଧ୍ୟରେ ଇନ୍ଦ୍ରିୟ ସୁଖଭୋଗ କାମନା କରୁଥାଏ। ସେ ବେଳେବେଳେ ଦର୍ଶନ ବାଢ଼ିଲେ ବି ସେ ଏକ ମହାନ ଠକ ଅଟେ। ତା'ର ଜ୍ଞାନର କୌଣସି ମୂଲ୍ୟ ନାହିଁ, କାରଣ ଭଗବାନଙ୍କର ମାୟାଶକ୍ତି ଏ ପାପୀ ବ୍ୟକ୍ତିର ଜ୍ଞାନକୁ ଚୋରି କରି ନେଇଥାଏ। ଏ ପ୍ରକାର ଏକ ଛଳନାକାରୀର ମନ ସର୍ବଦା କଳୁଷିତ ଏବଂ ସେଇଥିପାଇଁ ତାହାର ଏ ଲୋକ ଦେଖାଣିଆ ଧ୍ୟାନ ଯୋଗ ସାଧନାର କୌଣସି ମୂଲ୍ୟ ନାହିଁ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 7 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।